ଚାନ୍ଦବାଲିରେ ଅସହାୟଙ୍କ ବନ୍ଧୁ ପାଲଟିଛି ସଂଗ୍ରାମ ସେନା। ଶୀତରୁ ରକ୍ଷା ପାଇବା ପାଇଁ ଅସହାୟମାନଙ୍କୁ ବଣ୍ଟନ କରିଛି କମଳ ଓ ମଶାରୀ। ବନ୍ୟା ହେଉ କିମ୍ବା ବାତ୍ୟା ହେଉ, ମହାମାରୀ କରୋନା ହେଉ କିମ୍ବା ଶୀତର ପ୍ରକୋପ ହେଉ, ସବୁବେଳେ ସବୁ ସମୟରେ ଅସହାୟଙ୍କ ନିକଟକୁ ଆଗେଇ ଆସିଛି ସଂଗ୍ରାମ ସେନା। ପ୍ରତିବର୍ଷ ପରି ଏବର୍ଷ ଗରିବ ଓ ମେହନତି ମଣିଷ ପାଇଁ ସଂଗ୍ରାମ ସେନା ପକ୍ଷରୁ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ପ୍ରୟାସ। କେତେବେଳେ ଭିନ୍ନକ୍ଷମମାନଙ୍କୁ ଭିନ୍ନକ୍ଷମ ଉପକରଣ ବଣ୍ଟନ କରିଥାଏ, ତ କେତେବେଳେ ମାଗଣା ସ୍ୱାସ୍ଥ୍ୟସେବା କରି ଏମିତି ଅନେକ କାର୍ଯ୍ୟ କରି ଅସହାୟଙ୍କ ବନ୍ଧୁ ପାଲଟିଛି ସଂଗ୍ରାମ ସେନା। ଏବର୍ଷ ପ୍ରଚଣ୍ଡ ଶୀତରୁ ରକ୍ଷା ପାଇବା ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳ ଆରମ୍ଭ ହୋଇଛି କମଳ ଓ ମଶାରୀ ବଣ୍ଟନ। ପ୍ରଥମ ପର୍ଯ୍ୟାୟରେ 500 ଲୋକଙ୍କୁ କମଳ ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛି ସେନା। ଏଥିସହ ଚାନ୍ଦବାଲି ଏନ୍ଏସିରେ ଅସହାୟ ଭାବେ ବୁଲୁଥିବା ଅସହାୟ ବୃଦ୍ଧ ଭିକାରୀ ମାନଙ୍କୁ କମଳ ବାଣ୍ଟିବା ସହିତ ଶୀତ ରାତିରେ ଶୋଇଥିବା ଅସହାୟମାନଙ୍କୁ କମଳ ବଣ୍ଟନ କରିଛି ସଂଗ୍ରାମ ସେନା। ଏହି ମହତ୍ କାର୍ଯ୍ୟକ୍ରମରେ ସଂଗ୍ରାମ ସେନାର ସଭାପତି ପ୍ରଫୁଲ୍ଲ କୁମାର ସାହୁ, ସମ୍ପାଦକ ଭାରତ ଭୂଷଣ ରାୟ ସମେତ ଗୋପୀରାମ ଅଗ୍ରୱାଲା, ଚମ୍ପକଲାଲ ମହାନ୍ତି, ରତିକାନ୍ତ ସାହୁ, ସୁକନ୍ତ ନାୟକ, ବାବୁ ବିଶ୍ୱାଳ, ମଣ୍ଟୁ ମହାନ୍ତି ଓ ସଂଗ୍ରାମ ସେନାର ଅନ୍ୟ କର୍ମୀମାନେ ଯୋଗଦାନ କରିଛନ୍ତି। ଶୀତର ପ୍ରକୋପ ବଢ଼ି ଚାଲିଛି ଆଉ ଯାହା ଫଳରେ ସଂଗ୍ରାମ ସେନା ଆଗକୁ ଆସି ଲୋକମାନଙ୍କୁ କମ୍ବଳ ବଣ୍ଟନ ହେଇଛି ଆଉ ନିଡ଼ି ଲୋକମାନଙ୍କୁ ବହୁତ ନୋବେଲ କଜ୍ରେ ସେମାନେ ବଣ୍ଟନ କରୁଛନ୍ତି। ଲୋକମାନେ ଅନେକ ଧନ୍ୟବାଦ ବି ସେମାନଙ୍କୁ ଦେଉଛନ୍ତି ଆଉ ଆମେ ଦେଖୁଛୁ ଲୋକମାନଙ୍କର ଏଇଟା ଜରୁରୀ ଆଉ ଯାହା ଫଳରେ ସେଇଟା ଆମେ ବଣ୍ଟନ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଶଙ୍ଖାରୀରେ ଆମର ଗଜଗିରି ବ୍ଲକରେ ହେଇଥିଲା, ତାପରେ ଆମର ଶଙ୍ଖାରୀ ଗାଁରେ ଆମେ ଇଏ କରୁଛୁ, ବଣ୍ଟନ କରୁଛୁ ଆଉ ଧୀରେ ଧୀରେ ଆମେ କମ୍ପ୍ଲିଟ୍ ବ୍ଲକକୁ କଭର କରିବୁ। प्रत्येक वर्ष भली ए वर्ष मध्य शीत वस्त्र बंटन कर खाली शीत वस्त्र नुहे हैंडिकाप्ट वाला को जहाँ उपक्रम दि जाऊँगी मेडिकल केस साहाय्य कर प्रत्येक केस संग्राम सेना लोक मान सहित अच्छा कार्य कर जो शीत प्रकोप बढ़ी आजिका दिन गजगिरी